ହାଇ ଫ୍ରେଣ୍ଡସ୍, ଚିନୁ ଲିଙ୍କ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଗୋଟେ ନୂଆ ଟାଇପ୍ର ଘରେ କଫି ବନଉଛୁ। ଦେଖିପାରୁଥିବେ, ମୁଁ ଏବେ କ୍ଷୀର ବସେଇଛି। ସେଥିରେ ମୁଁ କିଛି ପକେଇଲି ଲୁଣ, ତାପରେ କିଛି ପକେଇଲି, ଦେଖନ୍ତୁ, କଫି ପାଉଡ଼ର। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି କଫି ବନଉଛି। ଦେଖିପାରୁଥିବେ, ପ୍ରାୟତଃ ଭୁଲଭାଲ ଯଦି ହେଇଯିବ, ଆପଣମାନେ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଭଲ ଭଲ କମେଣ୍ଟସ୍ ଦେବେ, ଖରାପ କମେଣ୍ଟସ୍ ଦେବେନି ପ୍ଲିଜ୍। ଦେଖନ୍ତୁ, ଏବେ ତ ମୋ କଫିଟା ଟିକେ ବନି ଆସିଲାଣି। ଦେଖିପାରୁଥିବେ, ସନ୍ଧ୍ୟାରେ ମୋତେ କଫି ପିଇବା ପାଇଁ ଟିକେ ଭଲ ଲାଗେ, ତେଣୁ ମୁଁ ଟିକେ କଫି ନିଜେ ବନେଇବା ଶିଖିଲି। ଏଇଟା ମୋର ଫାଷ୍ଟ ରୋଷେଇ। ଆପଣମାନେ ଟିକେ ଦେଖିପାରୁଥିବେ, ଯଦି କିଛି ଭୁଲ କରିଥିବି, ସମସ୍ତଙ୍କୁ ପିଇବା ପାଇଁ ଦେଇଦେବି ଆଉ ମୁଁ ନିଜେ ବିଲକୁଲ ପିଇବି ନାହିଁ। ଏବେ ଦେଖନ୍ତୁ, ମୁଁ ପ୍ରାୟତଃ କଫି ବନେଇ ସାରିଲିଣି। ଏବେ ମୁଁ ଏକା ପିଇବି ନାହିଁ, ତେଣୁ ସମସ୍ତଙ୍କୁ ମୁଁ ପିଇବାକୁ ଦେବି। ଆମ ଘରେ ଯେତେ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ବନେଇଛି। ଆପଣ ଦେଖିପାରୁଥିବେ, ପ୍ରାୟତଃ ମୁଁ 5ଟା କଫି ବନେଇଛି। ପ୍ଲେଟ୍ରେ ଦେଖନ୍ତୁ, ମୁଁ କେତେ ବଢ଼ିଆ ଭାବରେ ତାକୁ ସଜେଇ ଦେଇଛି। ଏବେ ଦେଖୁଛନ୍ତି, ଆପଣ ଯଦି ବି କଫି ପିଇବା ପାଇଁ ଇଚ୍ଛା ଅଛି, ତାହେଲେ ଆସନ୍ତୁ, ମୋ ହାତ ବନା କଫି ଆପଣମାନେ ପିଇପାରିବେ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ସଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ମୁଁ ପ୍ରାୟତଃ ନୂଆ ନୂଆ ଏରକ ଜିନିଷ ବନେଇବି ଆପଣଙ୍କ ପାଇଁ ଆଉ ଆପଣଙ୍କୁ ଖାଇବା ପାଇଁ।